ଆଜି ଆମେ ଶିଖିବା ପରିମେୟ ସଂଖ୍ୟାଗୁଡ଼ିକ ପାଇଁ ଯୋଗ ଏବଂ ବିୟୋଗ ଉପରେ ଗୁଣନର ବଣ୍ଟନର ନିୟମ ଟିକେ ଚିନ୍ତା କଲ ନିଶାନ୍ତ ଏକ ଦୋକାନରୁ ଜୁସ୍ର ଦୁଇଟି ଏକାପରି ବୋତଲ ଏବଂ ଦୁଇଟି ଏକାପରି ଚକୋଲେଟ୍ କିଣନ୍ତି ଯଦି ଜୁସ୍ ବୋତଲର ମୂଲ୍ୟ ବାଇଶ ଟଙ୍କା ଏବଂ ଚକୋଲେଟ୍ର ମୂଲ୍ୟ ପନ୍ଦର ଟଙ୍କା ହୋଇଥାଏ ତେବେ ସମସ୍ତ ବସ୍ତୁର ମୋଟ ମୂଲ୍ୟ କେତେ ହେବ ଚିନ୍ତା କର ଚିନ୍ତା କର ଚାଲ ମୁଁ କହିଦେଉଛି ଆପଣ ଏହାକୁ ଦୁଇଟି ପ୍ରକାରରେ ନିର୍ଣ୍ଣୟ କରିପାରିବେ ତୁମେ ଜୁସ୍ର ଗୋଟିଏ ବୋତଲର ମୂଲ୍ୟ ଏବଂ ଚକୋଲେଟର ମୂଲ୍ୟ ଯୋଗ କରି ତାହାର ଦୁଇ ଗୁଣ କରିପାରିବ ବା ତମେ ଜୁସ୍ର ଦୁଇ ବୋତଲର ମୂଲ୍ୟ ଏବଂ ଚକୋଲେଟ୍ ଦୁଇଟିର ମୂଲ୍ୟକୁ ଅଲଗା ଅଲଗା ନିର୍ଣ୍ଣୟ କରି ଯୋଗ କରିପାରିବ ଉଭୟ ସ୍ଥିତିରେ ତୁମକୁ ସମାନ ଫଳ ମିଳିବ ଆମେ କହିପାରିବା ଯେ ଦୁଇ ଗୁଣନ ବାଇଶି ଯୁକ୍ତ ପନ୍ଦର ସମାନ ଦୁଇ ଗୁଣଣ ବାଇଶ ଯୁକ୍ତ ଦୁଇ ଗୁଣନ ପନ୍ଦର ହୋଇଥାଏ ଏଠାରେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମଲ୍ଟିପ୍ଲିକେସନ୍ ଓଭର ଆଡ଼ିସନ୍ ପ୍ରୟୋଗ କରାଯାଇଛି ପରିମେୟ ସଂଖ୍ୟାଗୁଡ଼ିକ ପରିପ୍ରେକ୍ଷୀରେ ଯୋଗ ଏବଂ ବିୟୋଗ ଉପରେ ଗୁଣନର ବଣ୍ଟନର ନିୟମ ଆସ ଏହାକୁ ଏକ ଉଦାହରଣରୁ ବୁଝିବା ଧରିନିଆଯାଉ ଆମେ ଦୁଇ ବିଭକ୍ତ ତିନିକୁ ऋण चारिभक्त पाँच जुक्त सात विभक्त पाँच सहित गुणन करिबा भावना आमे एही परिभाबरे समाधान करिबा करिबा बा आमे एही परिभाबरे समाधान आमक उभय स्थिति रे समान फलाफल मिलिबो तेणु आमे एहा कहि यहाँ जे दुई विभक्त तिन गुणन ऋण चार विभक्त पाँच जुक्त सात विभक्त पाँच समान दुई विभक्त तिन गुणन ऋण चारिभक्त पाँच जुक्त दुई विभक्त तिन गुणन सात विभक्त पाँच होइथाय যে যেকোন তিনিটি পরিমেয় সংখ্যা সি পাই, এ গুণন বি যুক্ত সি সমান এ গুণন বি যুক্ত এ গুণন সি হয়ে থাকে যোগ উপরে গুণনর বন্টন নিয়ম বা ডিস্ট্রিবুটিভিটি অফ মাল্টিপ্লিকেশন ওভার আডিসন যায়। এবে তুমি ভিডিও অটকাই নিজের খাতা কলম খোল এবং খাতার তিনোটি পরিমেয় সংখ্যা লিখি রখ ধৰি নিজ প্ৰথম পৰিময় সংখ্যা এ দ্বিতীয় বিয়াই তুমি এ গুণ বি ফেডাণ চি ৰু বি স্থান উপে ধৰি নিখি ফল নিৰ্ণয় কৰুণ বি ফেডাণ এ গুণ চিৰে স্থান লেখি থকা মূল্য ৰখি ফল নিৰ্ণয় কৰ তুমাক উভয় স্থিতিৰে সমান ফল মিলা কি এথর তুমি কোণ জাণিল চিন্তা কর চিন্তা কর একদম ঠিক আমি আছে যে যেকোন তিনোটি পরিমেয় সংখ্যা এবি সিপাই এ গুণ বি ফেডাণ সি স্মান এ গুণন বি ফেডাণ এ গুণন সি হয়ে থাকে বিয়োগ উপরে গুণন বণ্টন নিয়ম বা ডিষ্ট্রিবুটিভিটি অফ মল্টিপ্লিকেসন ওভার সাবট্রাকশন কুয়া যায় ଏବେ ତୁମେ ଯୋଗ ଓ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ବୁଝିଯାଇଥିବ ତେବେ ଆଜି ଆମେ ଶିଖିଲେ ପରିମେୟ ସଂଖ୍ୟା ଗୁଡ଼ିକର ଯୋଗ ଏବଂ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପରବର୍ତ୍ତୀ ଭିଡ଼ିଓରେ ଏ ସମ୍ବନ୍ଧୀୟ କେତେକ ଉଦାହରଣ ଦେଖିବା